ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣନ୍ଦା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ସୂଚନା ଅନୁସାରେ, ବସ୍ତା ବ୍ଲକର 31ଟି ପଞ୍ଚାୟତ ମଧ୍ୟରୁ ପ୍ରଥମେ ଏହି ମିଶନ ଶକ୍ତି ଗୃହ ବ୍ରାହ୍ମଣନ୍ଦା ପଞ୍ଚାୟତରେ ପ୍ରଥମ ପ୍ରତିଷ୍ଠା କରାଯାଇଅଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମିଶନ ଶକ୍ତି ଯୋଜନାକୁ 2001 ମସିହାରୁ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଯୋଡ଼ି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସହିତ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖାଯାଇଅଛି। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ। ମୁଁ ବିଷ୍ଣୁପ୍ରିୟା ବୁଗୁଡ଼ି, ବ୍ରାହ୍ମଣନ୍ଦା ସରପଞ୍ଚ। ଆଜି ପ୍ରଥମ ଥର ଆପଣ ବସ୍ତା ବ୍ଲକରେ ଏଟା ପ୍ରଥମ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଇଛି। ଏ ବାବଦରେ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, ଯେହେତୁ ମୋର 75 ଏସ୍ଏଚ୍ଜି, 750 ମହିଳା ଆଜି ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଯେ ଏସ୍ଏଚ୍ଜିକୁ ଆସିଲା ପରେ ସେମାନେ ମାନେ ଘରୁ ବାହାରିକି ଯେତେବେଳେ ବାହାରକୁ ପାଦ କାଢ଼ିଛନ୍ତି, ନିଜକୁ ନିଜେ ସଶକ୍ତ ହେଇଛନ୍ତି, ସେମାନେ ନିଜେ ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ସେଗୁଡ଼ିକ ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ ଏସ୍ଏଚ୍ଜି ମହିଳାମାନେ ସମସ୍ତେ ଆସି ଆଜି ମିଶନ ଶକ୍ତି ଗୃହ ନିର୍ମାଣରେ ମାନେ ମିଶନ ଶକ୍ତିର ଇନାଗୁରେସନରେ ସମସ୍ତେ ଯୋଗଦାନ କରିପାରିଛନ୍ତି। ଅନ୍ୟ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ? ଅନ୍ୟ ପଞ୍ଚାୟତକୁ ମୁଁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଯେ ବି ସରପଞ୍ଚ ମହୋଦୟ ମହୋଦୟା ଅଛନ୍ତି, ସମସ୍ତେ ମିଶନ ଶକ୍ତି ଗୃହ ଯେଉଁମାନଙ୍କୁ ବି ଦିଆହେଇଛି ତାକୁ ପୂରଣ କରନ୍ତୁ ଏବଂ ସମସ୍ତେ ଏସ୍ଏଚ୍ଜି ମାନଙ୍କୁ ଆଗକୁ ବଢ଼େଇ ନେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତେବେ ଆଜିର ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହିତ ସମାଜସେବୀ ସୁବାସିନୀ ଜେନା, ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି, ସମିତି ସଦସ୍ୟ ରବୀନ୍ଦ୍ର କୁମାର ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ଟିକେ ପରିଚୟ। ସୁବାସିନୀ ଜେନା। ଆଜି ଏଇ ଯେଉଁ ମିଶନ ଶକ୍ତି ବସ୍ତା ବ୍ଲକରେ ପ୍ରଥମ ଥର ବ୍ରାହ୍ମଣ ପଞ୍ଚାୟତରେ ହେଇଛି, ଏ ବାବଦରେ କ'ଣ କହିବେ? ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କାରଣ ଏଠି ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ଏଟା ଗତ 8 ତାରିଖ, ଯେଉଁ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଗଲା, ସେ ବିଶ୍ୱ ମହିଳା ଦିବସକୁ ଆଖି ଆଗରେ ରଖି ଆଜିର ଏ କାର୍ଯ୍ୟକ୍ରମ। ଆଉ ଆପଣମାନେ, ଆମେ ସମସ୍ତେ ଦେଖିଲୁ, ଏଠି ଗୋଟେ ମିଶନ ଶକ୍ତିର ଗୋଟେ ଗୃହ ଉଦ୍ଘାଟନ ଆଜି ହେଇଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଆଜି ଓଡ଼ିଶାରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ବେଶ ସଶକ୍ତ ହେଇଛନ୍ତି, ମହିଳାମାନେ ବେଶ ସ୍ୱାବଲମ୍ବୀ ହେଇଛନ୍ତି। ଧନ୍ୟବାଦ। ଅନ୍ୟ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ? ସମସ୍ତଙ୍କୁ କହିବି, ସବୁ ମହିଳାମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଏ ସମାଜର କଲ୍ୟାଣ କରିବା। ଧନ୍ୟବାଦ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।